କେବେ ଭାବିଛନ୍ତି କାହାର ବିଶ୍ୱାସ ଏତେ ଦୃଢ଼ ହୋଇପାରେ ଯେ ସେ ସିଧା ଭଗବାନଙ୍କୁ ହିଁ ଚିଠି ଲେଖିଦେବ? ଶୁଣିବାକୁ ଟିକେ ଅଜବ ଲାଗୁଛି ନୁହେଁ କି? କିନ୍ତୁ ଜିଏଲ୍ ଫୁଏଣ୍ଟେସ୍ଙ୍କର ଏହି ଚମତ୍କାର ଗଳ୍ପ ଭଗବାନଙ୍କ ଏକ ପତ୍ରରେ ଆମେ ଦେଖିବା ଯେ ଏମିତି ଅଟଳ ବିଶ୍ୱାସର ପରିଣାମ କେତେ ଆଶ୍ଚର୍ଯ୍ୟଜନକ ଆଉ କେତେ ବ୍ୟଙ୍ଗାତ୍ମକ ବି ହୋଇପାରେ। ତେବେ ଏ କାହାଣୀ ଭିତରକୁ ଯିବା ଆଗରୁ ଆସନ୍ତୁ ଟିକେ ଭାବିବା, ଏ ଯେଉଁ ବିଶ୍ୱାସ କଥା ଆମେ କହୁଛେ ତାହା ପ୍ରକୃତରେ କ'ଣ, ଆଉ ଆମେ କେଉଁଠି ନିଜର ବିଶ୍ୱାସ ରଖିବା ଉଚିତ? ଏହି ପ୍ରଶ୍ନଗୁଡ଼ିକ ହିଁ ଆଜିର ଏ କାହାଣୀର ମୂଳଦୁଆ। ଆମ କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ଲେଞ୍ଚୋ। ସେ କେବଳ ଜଣେ ସାଧାରଣ କୃଷକ ନୁହନ୍ତି, ସେ ହେଉଛନ୍ତି ଏକ ବିଶାଳ ଉପତ୍ୟକାରେ ଥିବା ଏକମାତ୍ର ଘରର ମାଲିକ। ତାଙ୍କ ଦୁନିଆ, ତାଙ୍କ ଆଶା, ତାଙ୍କ ଭବିଷ୍ୟତ ସବୁକିଛି ତାଙ୍କ ସେହି ମକା କ୍ଷେତରେ ହିଁ ସୀମିତ ଥିଲା। ଦେଖନ୍ତୁ, ଏହି ଦୃଶ୍ୟରେ କେତେ ଆଶା ଭରି ରହିଛି। ଫୁଲରେ ଭରି ରହିଥିବା ମକା କ୍ଷେତ ଏକ ଭଲ ଅମଳର ପ୍ରତିଶ୍ରୁତି ଦେଉଥିଲା। ଲେଞ୍ଚୋଙ୍କୁ କେବଳ ଗୋଟିଏ ଜିନିଷର ଅପେକ୍ଷା ଥିଲା, ଆକାଶର ଟିକିଏ କରୁଣା, ମାନେ ବର୍ଷାର କିଛି ବୁନ୍ଦା। ଆଉ ଯେତେବେଳେ ସତକୁ ସତ ବର୍ଷା ଆସିଲା, ଲେଞ୍ଚୋଙ୍କ ଖୁସି କହିଲେ ନ ସରେ। ତାଙ୍କ ପାଇଁ ଏଗୁଡ଼ିକ ଖାଲି ପାଣିର ବୁନ୍ଦା ନଥିଲା, ଏଗୁଡ଼ିକ ଥିଲା ସତେ ଯେମିତି ଆକାଶରୁ ବର୍ଷୁଥିବା ନୂଆ ନୂଆ ପଇସା। ବଡ଼ ବୁନ୍ଦା 10 ପଇସା ଆଉ ଛୋଟ ବୁନ୍ଦା 5 ପଇସା। ଏହା ତାଙ୍କ ସରଳ ମନର ଏକ ସୁନ୍ଦର ଚିତ୍ର, ଯେଉଁଠି ପ୍ରକୃତି ହିଁ ତାଙ୍କର ସବୁକିଛି। କିନ୍ତୁ କଥାରେ ଅଛି ନା, ପ୍ରକୃତି ଯେମିତି ଦେଇପାରେ ସେମିତି ଛଡ଼େଇ ବି ନେଇପାରେ। ଲେଞ୍ଚୋଙ୍କର ଏଇ ଖୁସିର ମୁହୂର୍ତ୍ତ ବେଶୀ ସମୟ ପାଇଁ ନଥିଲା। ଆଶାର ଏ ବର୍ଷା ଖୁବ୍ ଶୀଘ୍ର ନିରାଶାର ଝଡ଼ରେ ବଦଳିବାକୁ ଯାଉଥିଲା। ଦେଖୁ ଦେଖୁ କିଛି ମୁହୂର୍ତ୍ତ ଭିତରେ ସେଇ କୋମଳ ବର୍ଷା ଏକ ଭୟଙ୍କର ରୂପ ନେଲା। ପ୍ରବଳ ପବନ ସାଙ୍ଗକୁ ଆକାଶରୁ ବଡ଼ ବଡ଼ କୁଆପଥର ପଡ଼ିବାକୁ ଲାଗିଲା। ଯେଉଁ ଆକାଶ କିଛି ସମୟ ପୂର୍ବରୁ ଆଶୀର୍ବାଦ ବର୍ଷାଉଥିଲା, ଏବେ ସେଇ ଆକାଶରୁ ଅଭିଶାପ ବର୍ଷୁଥିଲା। ବିଶ୍ୱାସ କରନ୍ତୁ, ମାତ୍ର ଗୋଟିଏ ଘଣ୍ଟା, ସେଇ ଗୋଟିଏ ଘଣ୍ଟାରେ ସବୁକିଛି ଓଲଟପାଲଟ ହୋଇଗଲା। କୁଆପଥର ବର୍ଷା ପରେ ପୁରା କ୍ଷେତଟା ଏମିତି ଧଳା ଦେଖାଯାଉଥିଲା ଯେମିତିକି ଲୁଣ ବିଞ୍ଚି ଦେଇଛି। ଲେଞ୍ଚୋଙ୍କର ବର୍ଷକର ପରିଶ୍ରମ, ତାଙ୍କର ସବୁ ସ୍ୱପ୍ନ ସେଇ ବରଫ ତଳେ ଚାପି ହୋଇଗଲା। ନିଜ ଆଖି ସାମ୍ନାରେ ନିଜର ସବୁକିଛି ଧ୍ୱଂସ ହୋଇଯାଇଥିବା ଦେଖି ଲେଞ୍ଚୋଙ୍କ ପାଟିରୁ କେବଳ ଦୁଃଖ ଆଉ ନିରାଶା ହିଁ ବାହାରୁଥିଲା। ସେ ଜାଣିସାରିଥିଲେ ଯେ ଏହି ଝଡ଼ କେବଳ ତାଙ୍କ ଫସଲ ନୁହେଁ, ବରଂ ତାଙ୍କ ପରିବାରର ଭବିଷ୍ୟତକୁ ବି ନଷ୍ଟ କରିଦେଇଛି। ହେଲେ ଯେତେବେଳେ ଲାଗୁଥିଲା ଯେମିତି ସବୁକିଛି ସରିଗଲା, ଠିକ୍ ସେତିକିବେଳେ ଲେଞ୍ଚୋଙ୍କ ଭିତରେ ଗୋଟିଏ ଜିନିଷ ବଞ୍ଚି ରହିଥିଲା। ତାହା ହେଉଛି ତାଙ୍କର ଅଟଳ ବିଶ୍ୱାସ। ଆଖି ସାମ୍ନାରେ ସବୁ ନଷ୍ଟ ହୋଇଯାଇଥିଲା, କିନ୍ତୁ ମନ ଭିତରର ଆଶା ନୁହେଁ। ଲେଞ୍ଚୋଙ୍କ ପାଇଁ ଭଗବାନ କୌଣସି ମନ୍ଦିର ବା ମୂର୍ତ୍ତିରେ ନଥିଲେ। ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ଭଗବାନଙ୍କର ଆଖି ସବୁକିଛି ଦେଖେ, ଏପରିକି ଜଣେ ମଣିଷର ହୃଦୟ ଭିତରର କଥା ବି। ଆଉ ସେଇ ଭଗବାନ ତାଙ୍କ ପରିବାରକୁ କେବେ ବି ଭୋକରେ ମରିବାକୁ ଦେବେ ନାହିଁ। ତେଣୁ ସେହି ଅଟଳ ବିଶ୍ୱାସରୁ ସେ ଏକ ଏମିତି କାମ କଲେ ଯାହା ଆମକୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ତାଙ୍କ ପାଇଁ ଏହା ହିଁ ଥିଲା ସବୁଠୁ ସ୍ୱାଭାବିକ ରାସ୍ତା। ସେ ସ୍ଥିର କଲେ ଯେ ସେ ସିଧା ଭଗବାନଙ୍କୁ ହିଁ ଚିଠି ଲେଖିବେ। ଏବେ ଭାବନ୍ତୁ, ଯେତେବେଳେ ଏମିତି ଗୋଟେ ଚିଠି, ଯାହାର ଠିକଣା ଭଗବାନଙ୍କୁ ଲେଖା ହୋଇଛି, ଡାକଘରେ ପହଞ୍ଚିଲା, ସେଠି କ'ଣ ହୋଇଥିବ? ଆସନ୍ତୁ ଦେଖିବା, ଡାକଘରର କର୍ମଚାରୀମାନେ ଏହାକୁ କିପରି ସାମ୍ନା କଲେ। ପ୍ରଥମେ ତ ପୋଷ୍ଟମାଷ୍ଟର ଜୋରରେ ହସିଲେ। ଏମିତି ହସିଲେ ଯେ ହସି ହସି ଗଡ଼ିଗଲେ। କିନ୍ତୁ ସଙ୍ଗେ ସଙ୍ଗେ ସେ ଗମ୍ଭୀର ହୋଇଗଲେ। ସେ ଚିଠି ଭିତରେ ଥିବା ସରଳତା ଆଉ ଗଭୀର ବିଶ୍ୱାସ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ କହିଲେ, ବାଃ, କି ବିଶ୍ୱାସ! କାଶେ ମୋର ବି ଏଇ ଲୋକ ପରି ବିଶ୍ୱାସ ଥାନ୍ତା। ସେହି ମୁହୂର୍ତ୍ତରେ ପୋଷ୍ଟମାଷ୍ଟର ସ୍ଥିର କଲେ ଯେ ସେ ଏହି ଅମୂଲ୍ୟ ବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଦେବେ ନାହିଁ। କିନ୍ତୁ କେବଳ ଉତ୍ତର ଦେଲେ ତ ହବନି, ଏହି ବିଶ୍ୱାସକୁ ବଞ୍ଚାଇ ରଖିବାକୁ ହେଲେ କିଛି କରିବାକୁ ପଡ଼ିବ। ତେଣୁ ଏହା କେବଳ ଗୋଟେ ଚିଠିର ଉତ୍ତର ନଥିଲା, ଏହା ଥିଲା ମଣିଷ ପଣିଆର ଏକ ପରୀକ୍ଷା। ପୋଷ୍ଟମାଷ୍ଟର ନିଜ ଦରମାରୁ କିଛି ଦେଲେ, ଅନ୍ୟ କର୍ମଚାରୀମାନଙ୍କୁ ବି ସାହାଯ୍ୟ ମାଗିଲେ। ସମସ୍ତେ ମିଶି ଲେଞ୍ଚୋ ମାଗିଥିବା 100 ପେସୋରୁ 70 ପେସୋ ଯୋଗାଡ଼ କରିପାରିଲେ। ଆଉ ସେଇ ଟଙ୍କାକୁ ଲୋଫାଫାରେ ଭରି ପଠାଉଥିବା ଲୋକର ନାଁ ଜାଗାରେ ସେ କେବଳ ଗୋଟିଏ ଶବ୍ଦ ଲେଖିଦେଲେ, ଭଗବାନ। ସେ ଭାବୁଥିଲେ ସେ ଲେଞ୍ଚୋଙ୍କୁ ବିଶ୍ୱାସକୁ ବଞ୍ଚାଉଛନ୍ତି, କିନ୍ତୁ ଜାଣିନଥିଲେ ଯେ ଏଇଠୁ ହିଁ ଆରମ୍ଭ ହେବାକୁ ଯାଉଛି ଏକ ବଡ଼ ଭୁଲ ବୁଝାମଣା। ଆଉ ଏବେ ଆସିଲା କାହାଣୀର ସେଇ ମୋଡ଼ ଯାହା ଏହାକୁ ଏତେ ଶକ୍ତିଶାଳୀ କରିଦିଏ। ଲେଞ୍ଚୋଙ୍କ ପ୍ରାର୍ଥନାର ଉତ୍ତର ତ ମିଳିଲା, କିନ୍ତୁ ଏମିତି ଏକ ଉପାୟରେ ଯାହା କେହି କଳ୍ପନା ବି କରିନଥିଲେ। ଲେଞ୍ଚୋ ଯେତେବେଳେ ଟଙ୍କା ଗଣିଲେ, ତାଙ୍କ ମୁହଁରେ ଆଶ୍ଚର୍ଯ୍ୟ ହେବାର କୌଣସି ଭାବ ନଥିଲା। କାହିଁକି? କାରଣ ତାଙ୍କର ତ ପୁରା ବିଶ୍ୱାସ ଥିଲା ଯେ ଭଗବାନ ଟଙ୍କା ପଠାଇବେ। କିନ୍ତୁ ଯେତେବେଳେ ସେ ଦେଖିଲେ ଟଙ୍କା କମ୍ ଅଛି, ତାଙ୍କ ମନରେ ଧନ୍ୟବାଦ ଦେବା ବଦଳରେ ଓଲଟା ରାଗ ଜନ୍ମିଲା। ସେ ଭାବିଲେ, ଭଗବାନ ତ କେବେ ଭୁଲ କରିପାରିବେ ନାହିଁ।
ଆଉ ଏଇଟି ହିଁ ହେଉଛି କାହାଣୀର ସବୁଠୁ ବଡ଼ ବ୍ୟଙ୍ଗ। ସେ ପୁଣି ଏକ ଚିଠି ଲେଖିଲେ ଭଗବାନଙ୍କୁ। ସେଥିରେ ଲେଖାଥିଲା, ହେ ଭଗବାନ, ମୁଁ ମାଗିଥିବା ଟଙ୍କାରୁ ମୋ ପାଖରେ କେବଳ 70 ପେସୋ ପହଞ୍ଚିଛି, ବାକିତକ ପଠେଇ ଦିଅନ୍ତୁ। କିନ୍ତୁ ହଁ, ଏଥର ଡାକରେ ପଠେଇବେନି, କାରଣ ଏ ଡାକଘର କର୍ମଚାରୀ ସବୁ ଗୋଟେ ଗୋଟେ ଠକର ଦଳ। ଭାବିଲେ ତ, ଯେଉଁମାନେ ତାଙ୍କ ବିଶ୍ୱାସକୁ ବଞ୍ଚେଇବାକୁ ଏତେ ଚେଷ୍ଟା କଲେ, ସେମାନେ ହିଁ ତାଙ୍କ ଆଖିରେ ଠକ ବନିଗଲେ। ତେବେ ଏହି କାହାଣୀ ଆମକୁ କୋଉଠି ଆଣି ଛାଡ଼ିଦେଲା? ଏହା ଆମକୁ ଭାବିବାକୁ ବାଧ୍ୟ କରେ, ଲେଞ୍ଚୁଙ୍କର ଭଗବାନଙ୍କ ଉପରେ ଯେଉଁ ବିଶ୍ୱାସ ଥିଲା ତାହା ଅଟଳ ଥିଲା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେହି ବିଶ୍ୱାସ ତାଙ୍କୁ ମଣିଷ ଉପରେ ଅବିଶ୍ୱାସ କରିବାକୁ ଶିଖେଇଦେଲା। ତ ଆପଣମାନେ କ'ଣ ଭାବୁଛନ୍ତି? ବେଳେବେଳେ ଆମର ଅତ୍ୟଧିକ ବିଶ୍ୱାସ ହିଁ କ'ଣ ଆମକୁ ସତ ଦେଖିବାରୁ ବଞ୍ଚିତ କରିଦିଏ?